ମାଲକାନଗିରି କାଲିମେଳା ଷ୍ଟେଟ୍ ବ୍ୟାଙ୍କ ପରିସରରେ କୋଭିଡ୍ ନିୟମକୁ ଖୋଲାଖୋଲି ଉଲ୍ଲଙ୍ଘନ। ସାରା ଦେଶରେ କରୋନା ପରି ମହାବ୍ୟାଧି ଦିନକୁ ଦିନ ତର କାୟା ବିସ୍ତାର କରିଚାଲିଛି। ଏହାକୁ ଦୃଷ୍ଟିରେ ରଖି କରୋନା କିପରି ଅଧିକ ନ ବ୍ୟାପିବ ସେଥିପାଇଁ ଭାରତ ସରକାର ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯାହାକି ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଅନ୍ତର ଏକ ମିଟର ରହିବା ନିହାତି ଆବଶ୍ୟକ। କିନ୍ତୁ ମାଲକାନଗିରି ଜିଲ୍ଲାର କାଲିମେଳା ଷ୍ଟେଟ୍ ବ୍ୟାଙ୍କରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ବିଗତ ଦିନରେ ଆଜି ମଧ୍ୟ ବହୁ ସଂଖ୍ୟାରେ ଉପଭୋକ୍ତା ସାମାଜିକ ଦୂରତ୍ୱକୁ ଭୁଲି ବ୍ୟାଙ୍କ ଆଗରେ ଗହଳି କରୁଥିବାର ଦୃଷ୍ଟିଗୋଚର ମିଳିଛି। ଯଦି କାଲିମେଳା ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତି ତେବେ କରୋନା ମହାମାରୀ ଭଳି ବିପଦକୁ ଏଡ଼ାଯାଇପାରିବ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ। Thank you.